नमस्कार सर, नमस्कार मैम, नमस्कार सर। जोगेश्वर आज्ञा सर। योग ध्यान आसन प्राणायाम सब होइछि त? आज्ञा सर। प्रस्तुति ठीक ठाक अछि सर? को गीत सुनैबा आज? सब बरस मु तोरथ टाणु जगतनाथ। आरंभ कर। सबु बरस मु तोरथ टाणु जगतनाथ, सबु बरस मु तोरथ टाणु जगतनाथ, सबु बरस मु तोरथ टाणु जगतनाथ। तो बड़ दंड रे गोड़ी गड़ी तेरी बरस तू ने बाहुड़ी बाहुड़ा रथ मो बाहुड़ा रथ। सबु बरस मु तो रथ टाणु जगतनाथ, हे जगतनाथ। जाए फूल तौड़ी रे बंधी मोरथ टाणीबू स्वर्ग द्वार जाए पाल तौड़ी रे छंदी मु श्रीगुंडीचा जाए फूल तौड़ी रे बंधी मोरथ टाणीबू स्वर्ग द्वार जाए पाल तौड़ी रे छंदी फासी काठे सीना रथ तोर कढ़ा हस पड़ू मोरथ रे लोड़ा छखंड काठ मो बाहुड़ा रथ। सबु बरस मु तोरथ टाणु जगतनाथ, सबु बरस तोरथ टाणु जगतनाथ। तो बड़ दंड रे गड़ी गड़ी तेई बरस तू ने बाहुड़ी बाहुड़ा रथ मो बाहुड़ा रथ। सबु बरस मु तोरथ टाणु जगतनाथ, सबु बरस मु तोरथ टाणु जगतनाथ, हे जगतनाथ जगतनाथ, हे जगतनाथ जगतनाथ, हे जगतनाथ। नमस्कार सर, नमस्कार मैम। जोगेश्वर क्या मैम केमती अच्छ? भल आउ ए पर्यायर तुम केमती लागुच? थर्ड पर्यायर पहुँची गला महामंचर। बहुत खुशी लागुच, बहुत खुशी लागुच। सांग माने सब बाबा कहउचंती? हां क्या मैम। आउ सर माने भल गाउच? आउ तुम बंधु बांधव समस्ते
ମାନେ ବି ଭଲ ଗାଉଛୁ। ଆଜି ତୁମେ ଭଲ ଗାଇବ? ଆଜ୍ଞା ମ୍ୟାମ। ହଉ, କ'ଣ ଗୀତ ଗାଇକି ଶୁଣିବ? ମ୍ୟାମ, ମଙ୍ଗଳ ଆଳତୀ ବେଳୁହେ ଠାକୁର। ମଙ୍ଗଳ ଆଳତୀ ବେଳୁହେ ଠାକୁର, ହଉ ଗା। ମଙ୍ଗଳ ଆଳତୀ ବେଳୁହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ ସିଂହାର ଯାଉଛି, ଆୟୁ ସରି ଯାଉଛି ପ୍ରଭୁ, ଆୟୁ ସରି ଯାଉଛି। ରାମଚନ୍ଦ୍ର ତୁମେ କିପରି ବୋଲା, ମନେ ମୋ ଆଶାଇ ଚିନ୍ତା, ତୁମଠେ ନାହିଁ ମୋହନ ବଂଶୀ ହେ, ପାଖରେ ନାହାନ୍ତି ରାଧା କୃଷ୍ଣ ଚନ୍ଦ୍ର ତୁମେ କିପରି ବୋଲା, ହେ ଜଗତ କର୍ତ୍ତା ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କିଶୋଦାମା ସୁବଳ ସଙ୍ଗାତ, ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କିଶୋଦାମା ସୁବଳ ସଙ୍ଗାତ, ତୁମକୁ ପାରୁନି ବୁଝି ଯାଉଛି ପ୍ରଭୁ, ଆୟୁ ସରି ଯାଉଛି। ମଙ୍ଗଳ ଆଳତୀ ବେଳୁହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି, ପ୍ରଭୁ ହେ ତୁମକୁ ତୁମେ କିଏ ପାରୁନି ବୁଝି, ଆୟୁ ସରି ଯାଉଛି ପ୍ରଭୁ, ଆୟୁ ସରି ଯାଉଛି, ଆୟୁ ସରି ଯାଉଛି ପ୍ରଭୁ, ଆୟୁ ସରି ଯାଉଛି। ନମସ୍କାର ସାର୍। ନମସ୍କାର ମ୍ୟାମ୍। ଆମ ପାଇଁ କିଛି ଅଛି? ଆଜ୍ଞା ସାର୍, ଆମ ବରାଦ ମୁତାବକ କିଛି ଅଛି। ଆମେ କ'ଣ ବରାଦ କରିଥିଲୁ ପୂର୍ବ ପର୍ଯ୍ୟାୟରେ? ନା ସାର୍, ବରାଦ କିଛି କରିନଥିଲୁ, ଭୁଲି ଯାଉଛ। ଆଚ୍ଛା, ଅନ୍ୟ କେହି ପ୍ରତିଯୋଗୀ କହିପାରିବେ କି ଆମେ କ'ଣ ବରାଦ କରିଥିଲୁ ଗଲାଥର? ପାରମ୍ପରିକ ସମସାମୟିକ ସଙ୍ଗୀତ। ସାବାସ, ଧନ୍ୟବାଦ। ଯୋଗେଶ୍ୱର ସାର୍, ମନେ ପଡ଼ିଲା? ଆଜ୍ଞା ସାର୍। ନା, ଏବେ ମନେ ପଡ଼ୁନି।
ନା ସାର୍ ବୁଝିପାରେ ତା ମାନେ ତମେ ଆମେ ଯାହା କହିଥିଲୁ ତ ପ୍ରିପେୟାର କ'ଣ ହେଇକି ଆସିଛ ସାର୍ ସମସାମୟିକ ଗୀତ ପାରମ୍ପରିକ ପ୍ରିପେୟାର ହେଇନା ସାର୍ ହେଇଛି କିନ୍ତୁ ସମସାମୟିକ ଗାଇବ ବୁଝିପାରୁନି ଘଟଣା କ'ଣ ସ୍ପଷ୍ଟ କୁହ ସାର୍ ସମସାମୟିକ ଗାଇବି କିନ୍ତୁ ଟ୍ରାଡିସନାଲ ବି ପ୍ରିପେୟାର ହେଇଛି କ'ଣ କ'ଣ ପ୍ରିପେୟାର ହେଇଛ ଟ୍ରାଡିସନାଲ ଯଥା ସାର୍ ଭକ୍ତି ଅଛି ମୋର ପୂଜା ନାହିଁ ଏଇଟା ପାରମ୍ପରିକ ଗୀତ ସିଓର ତମେ ନିଶ୍ଚିତ ସାର୍ ମହାବାହୁ ଅଖିଳ ଜଗତନାଥ ଏଇଟା ହେଲା ହଉ ତମେ ଯାହା ପ୍ରସ୍ତୁତ ହେଇଛ ତାହା ପରିବେଷଣ କର କ'ଣ ପ୍ରସ୍ତୁତ ହେଇଛ ସାର୍ ଜଗନ୍ନାଥ ତୁମ ପଥର ମନ୍ଦିର ନିରାପଦ ନୁହେଁ ଆଉ ଜଗନ୍ନାଥ ତୁମ ପଥର ମନ୍ଦିର ଜଗନ୍ନାଥ ତୁମ ପଥର ମନ୍ଦିର ନିରାପଦ ନୁହେଁ ଆଉ ଡାକୁଛି ଆଜି ମୁଁ ସୁମନ ମନ୍ଦିର ଡାକୁଛି ଆଜି ମୁଁ ମନ ମନ୍ଦିର ଆସ ତୁମେ ମହାବାହୁ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ମୃତ ବେଦୀରେ ଷାଠିଏ ପଉଟି ପାଇବନି ଚକା ଡୋଳା ଭକ୍ତି ମମତାର ସହସ ପଉଟି ତୋ ପାଇ ରହିଛି କୋଲା ମୃତ ବେଦୀରେ ଷାଠିଏ ପଉଟି ପାଇବନି ଚକା ଡୋଳା ଭକ୍ତି ମମତାର ସହସ ପଉଟି ତୋ ପାଇଁ ରହିଛି ଖୋଲା ସୁଆଇ ଦେବି ମୁଁ ପ୍ରୀତି ପଲଙ୍କରେ ସୁଆଇ ଦେବି ମୁଁ ପ୍ରୀତି ପଲଙ୍କରେ ଧରେ ବାୟା ଗାଉ ଗାଉ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ଜଗନ୍ନାଥ ତୁମ ପଥର ମନ୍ଦିର ଜଗନ୍ନାଥ ତୁମ ପଥର ମନ୍ଦିର ନିରାପଦ ନୁହେଁ ଆଉ ଡାକୁଛି ଆଜି ମୁଁ ମନ ମନ୍ଦିର ଡାକୁଛି ଆଜି ମୁଁ ମନ ମନ୍ଦିର ଆସ ତୁମେ ମହାବାହୁ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ଆସ ତୁମେ ମହାବାହୁ ମହାବାହୁ ଆସ ତୁମେ ମହାବାହୁ ନମସ୍କାର ସାର୍ ନମସ୍କାର ମ୍ୟାମ୍ ନମସ୍କାର ସାର୍ ଯୋଗେଶ୍ୱର ଆଜ୍ଞା ସାର୍ ଗୀତ ତ ବଢ଼ିଆ ତମେ ଗାଇବ ଆମେ ଜାଣିଛୁ ଏପର୍ଯ୍ୟନ୍ତ ଆସିଲଣି ଯେତେବେଳେ ବରଗଡ଼ ବିଷୟରେ କିଛି କୁହ ମୁଁ କି ବରଗଡ଼ ଯାଇନି ଦୁର୍ଭାଗ୍ୟବଶତଃ ତମ ସହର ବିଷୟରେ କିଛି କୁହ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୁଏ ବଢ଼ିଆ ଆଉ ଆଉ କିଛି ଆଉ କିଛି ଦର୍ଶନୀୟ ସ୍ଥାନ କିଛି ଅଛି ଆଜ୍ଞା ସାର୍ ବହୁତ ଗୁଡ଼ାଏ ମନ୍ଦିର ଅଛି ମନ୍ଦିର ଅଛି ଆଉ କିଛି ୱାଟରଫଲ୍ ଅଛି ଜଳପ୍ରପାତ ଝରଣା କିଛି ଅଛି ନା ସାର୍ ହଉ ୟା ଭିତରେ କେବେ ମୁଁ ଯିବି ମୋତେ ଟିକେ ବୁଲେଇ ଦେବ ତ ବରଗଡ଼ ସହର ଆଜ୍ଞା ସାର୍ ହଉ ବର୍ତ୍ତମାନ
କ'ଣ ଶୁଣେଇବ, ସମସାମୟିକ ନା ପାରମ୍ପରିକ? ସାର୍ ପାରମ୍ପରିକ। ପାରମ୍ପରିକ, ବହୁତ ବଢ଼ିଆ। କ'ଣ ଗାଇବ? ସାର୍ ମହାବାହୁ ଅଖିଳ ଜଗତନାଥ। ଶୁଣ, ମହାବାହୁ ମହାବାହୁ ଅଖିଳ ଜଗତନାଥ ଅଖିଳ ଜଗତନାଥ ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୁଟାଇବି ମୋର ମାଥ ମହାବାହୁ ଲୁଟାଇବି ମୋର ମାଥ ମହାବାହୁ ଅଖିଳ ଜଗତ ନାଥ ଅଖିଳ ଜଗତ ନାଥ ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୁଟାଇବି ମୋର ମାଥ ମହାବାହୁ ଲୁଟାଇବି ମୋର ମାଥ ମହାବାହୁ ଅବଧାନ କର ଭଲି ଅବଧାନ କର ମହାବାହୁ ଭଲି ଅବଧାନ କର କୁମ୍ଭ ବାହାରେ କେ ବର ଜଣେ ଅଛି କୁମ୍ଭ ବାହାରେ କେ ବର ଜଣେ ଅଛି ତାରି ଯୋଡ଼ିବି କର ମହାବାହୁ ତାରି ଯୋଡ଼ି କର ମହାବାହୁ ଅଖିଳ ଜଗତନାଥ ଅଖିଳ ଜଗତନାଥ ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୁଟାଇବି ମୋର ମାଥ ମହାବାହୁ ଲୁଟାଇବି ମୋର ମାଥ ମୋର ମାଥ।